ତାଙ୍କ ମା ର ଦେହାନ୍ତଖାଶୁଣା କରିବା ପାଇଁ କେହି ବି ନଥିଲେ ବାପାଙ୍କୁ ସବୁଦିନ ସକାଳେ ଡଙ୍ଗା ଚଲେଇବାକୁ ଯିବାର ଥିଲା ସକାଳୁ ଉଠି ଦୁଇ ଜଣଙ୍କୁ ସ୍କୁଲ ଯିବାକୁ ପଡୁଥିଲା ତାଙ୍କ ଗାଁରେ ଗୋଟିଏ ହେଲେ ବି ସ୍କୁଲ ନଥିଲା ସେଥିପାଇଁ ସେଇ ଦୁଇ ଜଣଙ୍କୁ ନଦୀ ପାର ହେଇ ଗୋଟେ ସ୍କୁଲ ଯିବାକୁ ପଡୁଥିଲା

ଡଙ୍ଗାରେ ହେଇଥିବା ଚିତ୍ର କେତେ ସୁନ୍ଦର କିନ୍ତୁ ସେଟା କାହାର ଏଇ ଡଙ୍ଗା ବାଲା ଭାଇ ପଚାରିବାକୁ ଯାଇ ଖାଦ୍ୟ ଖାଇବା ଶୋଇ ପଡିଲେ ରାତିରେ ମିନୁରିଲା ତ ସେ ଦେଖିଲା ଝରକା ପାଖରେ କିଏ ଗୋଟେ ଛିଡା ହେଇଛି ଧୀରେ ଧୀରେ କବାଟକୁ ଖୋଲି ବାହାରକୁ ଆସିଗଲା ଆଉ ସେଠି ପହଞ୍ଚି ସେ ଦେଖିଲା ଗୋଟିଏ ପରି ଛିଡା ହେଇଥିଲା ଯୋଉ ପରି ସେ ଝରକା ପାଖରେ ଛିଡା ହେଇଥିଲା ସେ ଆଗକୁ ଆଗକୁ ବଢି ଚାଲିଥିଲା

ମୋ ମାଙ୍କର ଦେହାନ୍ତ ହେଇଗଲା ଆଉ ମୁଁ ସେଥିପାଇଁ ବହୁତ ଦୁଃଖିତ ଅଛି ସେଥିପାଇଁ ମୁଁ ରାତିରେ ଶୋଇପାରୁନି ଆମ ଝରକା ପାଖରେ ଛିଡ଼ା ହେଇଥିଲ ନା ତମେ ମୋ ସାଥିରେ ଯିବ ମୁଁ ମୋ ଭାଇକୁ ପଚାରିକି କହିବି ଆଜି ସନ୍ଧ୍ୟାବେଳେ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯିବ ସେତେବେଳେ ତମେ ନିଜ ଭାଇକୁ ନେଇ ଏଠିକି ଆସିବ ମୁଁ ତୁମକୁ ତମ ମାଙ୍କ ପାଖକୁ ନେଇଯିବି ମିନୁ ସେଠାରୁ ଖୁସି ଖୁସି ଘରକୁ ଆସିଗଲା ଆଉ ଘରେ ପହଞ୍ଚୁ ପହଞ୍ଚୁ ତା ଭାଇ ତାକୁ ପଚାରିଲା

কিন্তু অল্প সময় পাই যেমি সে দুজন নিজ মা পাখু গলে সে রুম রে অন্ধার সে রুম সারা অন্ধার ছাই গলা দৌড়ি আসলে পরী পাখক আমি বহু ডর লাগুচি গম ঘরে ছাড়ি দিও যাই যা যাই ডঙ্গারে বসি পড় ডঙ্গারে বসি সে নদীর অন্য কূলক চালি আসলে পিলা মানে মু তোমাকে গোটে কুহুক ডবা দৌছি

ଘରକୁ କେହି ଆସିଥାନ୍ତି ବାପା ତାଙ୍କ ସହିତ କଥା ହଉଥାନ୍ତି ଦେଖ ଇଏ ତମର ନୂଆ ମା ଏବେଠୁ ସେ ତମର ଦେଖାଶୁଣା କରିବେ ତମକୁ ୟାକଥାକୁ ପଡିବ ଠିକ ଅଛି ଠିକ ଅଛି ଏତିକି କହି ସେମାନେ ନିଜ ରୁମ୍ ଚାଲିଗଲେ ଆମର ନୂଆ ସାବତ ମା ନା ବାପା ତ ମୁଁ କିଛି କହିଲେନି ଆଉ ଚୁପଚାପ ବାହା ହେଇଗଲେ এবে আমার কোন হব হঠাৎ সেমানে দেখিলে কি কবাট পাখরে বাপা আউ নুয়া মা ছেড়া হইতিলে দিনু মিনু মু তোমার নুয়া মা নহ মু সাঙ্গ মধ্য তম তম মানুষ ডরিবার আবশ্যকতা নাহি এতি কি কই সে নিজ হাত খলি দেলা পিলা মানে পরস্পর কো চাহি ডরি ডরি তাঙ্ক পাখ কো গলে তমে যেমিতি নিজ মা কো সহিত সবু কথা হেউতলো জিদি করুতলো ସେମିତି ତମେ ବି ମୋ ସହିତ କରିପାରିବ ମୁଁ ତମମାନଙ୍କ ପାଇଁ ହିଁ ଆସିଛି ପିଲାମାନେ ଆଶ୍ଵାସନା ପାଇ ବହୁତ ଖୁସି ହେଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସବୁ କିଛି ଠିକ ଚାଲିଲା କିନ୍ତୁ ଯେମିତି ହିଁ ବାପା କାମକୁ ଯିବା ଆରମ୍ଭ କରିଲେ ସେତେବେଳେ ନୂଆ ମା ରୂପ ବଦଳିଗଲା ମିନୁ ସ୍କୁଲରୁ ଆସେ ତ ମିନୁ ଘରର କାମ କରିବା ଶିଖିବା ଆବଶ୍ୟକ ଏକଲା ମୋ ଦ୍ଵାରା ଏତେ ସବୁ କାମ ହଉନି କାହିଁକି ଆମ ମା ତ ଏକଲା ସବୁ କାମ କରୁଥିଲେ ତମ ମା କରୁଥିବେ

ଆଜିଠାରୁ ଆମେ ନୂଆ ଘରେ ରହିବା ତମମାନଙ୍କ ବାପା ତମ ଦେଖାଶୁଣା କରିପାରିଲେନି ସେଥିପାଇଁ ତମେମାନେ ଆଜିଠୁ ମୋ ସହିତ ରହିବ ତା ପରଠାରୁ ପିଲାମାନେ ଡଙ୍ଗାବାଲା ପରିଙ୍କ ସହ ରହିବାକୁ ଲାଗିଲେ